ଏମିତିରେ ତ ପିଲାମାନେ ସ୍କୁଲକୁ ପାଠ ପଢିବାକୁ ଯାଆନ୍ତି, କିନ୍ତୁ ଆଜିକାଲି ସ୍କୁଲରେ ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟ କରାଯାଉଛି। ସେମାନଙ୍କୁ ଅନେକ ଜିନିଷର ଶିକ୍ଷା ଦିଆଯାଏ, ଯାହାକି ଆମେ ଛୁଆବେଳେ ଶିଖିଥିଲୁ। ବିଦ୍ୟାଳୟଗୁଡ଼ିକ ମଧ୍ୟ ସେଗୁଡ଼ିକ ନାମରେ ଅଲଗା ଅଲଗା ଶୁଳ୍କ ଆଦାୟ କରନ୍ତି। କିନ୍ତୁ ଯେବେ କୌଣସି ସ୍କୁଲ ଆକ୍ଟିଭିଟିଜ୍ ଓ ଖାଦ୍ୟପେୟ ବ୍ୟତୀତ ଶୋଇବା ପାଇଁ ଫିସ୍ ଆଦାୟ କରେ, ସେବେ ମାମଲାଟି ବହୁତ ଅଜବ ହୋଇଯାଏ। ସାଉଥ ଚୀନ ମର୍ନି ପୋଷ୍ଟର ରିପୋର୍ଟ ଅନୁଯାୟୀ, ଚୀନର ଏକ ସ୍କୁଲରେ ମଧ୍ୟ ଏହିପରି ଶୁଳ୍କ ଆଦାୟ କରାଯାଉଛି, ଯାହା ପିଲାମାନଙ୍କୁ କିଛି ଶିଖାଇବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ଶୁଆଇବା ପାଇଁ କୁହାଯାଇଛି। ଏହି ବିଦ୍ୟାଳୟର ଏହି ଅଦ୍ଭୁତ ଶୁଳ୍କ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଦ୍ୟାଳୟ ଚୀନର ଦକ୍ଷିଣ ପୂର୍ବ ପ୍ରଦେଶର ଗୁଆଙ୍ଗଡଙ୍ଗରେ ଅଛି ଏବଂ ଏହାର ଚାହିଦା ଦେଖି ଅଭିଭାବକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଗୁଆଙ୍ଗଡଙ୍ଗ ଅଞ୍ଚଳରେ ଥିବା ଜେସେନ୍ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉପରେ ନୂଆ ଅଧିବେଶନରୁ ନାପ ଫି ଲାଗୁ କରାଯାଉଛି। ଆଜିକାଲି ଚୀନର ସୋସିଆଲ ମିଡିଆରେ ବିଦ୍ୟାଳୟର ପିତାମାତା ଶିକ୍ଷକ ଗୋଷ୍ଠୀର ଏକ ଚାଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପିଲାମାନଙ୍କ ଉପରେ ନାପ ଚାର୍ଜ ଲାଗୁ କରାଯାଉଥିବା କୁହାଯାଇଛି। ଏହି ଅନୁଯାୟୀ ପିଲାମାନେ ବିଦ୍ୟାଳୟରେ କିଛି ସମୟ ଶୋଇପାରିବେ ଏବଂ ଏହି ସମୟ ମଧ୍ୟରେ ସେମାନେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ରହିବେ। ଯଦିଓ ସେମାନେ ଏହି ସମୟ ମଧ୍ୟରେ ଘରକୁ ଯାଇପାରିବେ, କିନ୍ତୁ ଯଦି ସେମାନେ ସ୍କୁଲରେ ଶୋଇବେ ତେବେ ସେମାନଙ୍କୁ ଫିସ୍ ଦେବାକୁ ପଡ଼ିବ। ଯଦି ଏହି ବ୍ରେକ୍ ସମୟରେ ପିଲା ନିଜ ଡେସ୍କରେ ମୁଣ୍ଡ ନୁଆଇଁ ଶୋଇବେ, ତେବେ ତାଙ୍କୁ 200 ୟୁଆନ୍ ଅର୍ଥାତ 2300 ଟଙ୍କା ଦେବାକୁ ପଡ଼ିବ। ଯଦି ସେ ନିଜେ ଶ୍ରେଣୀଗୃହରେ ମ୍ୟାଟ୍ ପ୍ରୟୋଗ କରି ଶୋଇବାକୁ ଚାହାନ୍ତି, ତେବେ ତାଙ୍କୁ 360 ୟୁଆନ୍ ଅର୍ଥାତ ପ୍ରାୟ 4500 ଟଙ୍କା ଦେବାକୁ ପଡ଼ିବ। ଯଦି ତାଙ୍କୁ ଶୋଇବା ପାଇଁ ଏକ ଘରୋଇ ରୁମ୍ ଦରକାର, ଯେଉଁଥିରେ ସେ ଏକ ବେଡ୍ ମଧ୍ୟ ପାଇବେ, ତେବେ ତାଙ୍କୁ ଏଥିପାଇଁ 680 ୟୁଆନ୍ ଅର୍ଥାତ ପ୍ରାୟ 7800 ଟଙ୍କା ଦେବାକୁ ପଡ଼ିବ।